Hello friends, welcome to my channel Coco's Lifestyle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ଭାବୁଥିବେ ଏଇଟା କ'ଣ? ଆକ୍ଚୁଆଲି ଏଇଟା ମୁଁ ଆପଣମାନଙ୍କ ପାଇଁ ଗୋଟେ ବେବି ଫୁଡ଼୍ ନେଇକି ଆସିଛି, ଯେଉଁଟାକି ହେଲା ରାଗି, ଯେଉଁ ମାଣ୍ଡିଆ ଅଛି। ତ ମାଣ୍ଡିଆକୁ ନେଇକିରି ମୁଁ ବନେଇଛି। ତ ପିଲାଙ୍କୁ କେମିତି ମାଣ୍ଡିଆ ଆମେ ଦେଇପାରିବା, ଯେଉଁକି ମାଣ୍ଡିଆ ତ ମୁଁ କ'ଣ କହିବି, ସମସ୍ତେ ଜାଣିଛନ୍ତି ସେ ଆମ ହେଲ୍ଥ ପାଇଁ କେତେ ଭଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆକୁ ବନେଇବା। ତ ଦେଖିପାରୁଥିବେ ଏଠି ମୁଁ ମାଣ୍ଡିଆ ଏଠି ନେଇଛି, ଯେଉଁକି ଆମର ରାଗି। ଏଇଟା ଆକ୍ଚୁଆଲି ଏ ମାଣ୍ଡିଆଟା ଆକ୍ଚୁଆଲି ଧଳା ମାଣ୍ଡିଆଟା। ତ ଦେଖିପାରୁଥିବେ ଟିକେ ଯେଉଁ ଆମ ଥାଏ କି ଆଉ ଗୋଟେ ପ୍ରକାର ଥାଏ, ଯେଉଁକି ପୁରା ରେଡ଼ିସ୍ ଟାଇପ୍ର ଟିକେ ଥାଏ, ତ ସେଇଟା ଟିକେ ଅଲଗା, ଏଇଟା ଟିକେ ଅଲଗାଟା ମୁଁ ନେଇଛି। ଏଇଟା ଟିକେ ଧଳା ମାଣ୍ଡିଆଟା। ଆଉ ଏଇଟାକୁ ପୁରା ଭଲ ଭାବରେ ଧୋଇକିରି, ମାନେ ଯେଉଁ ମୁଁ ଭଲରେ ମାନେ ଆଣିକିରି ଧୋଇକି ତାକୁ ଶୁଖେଇକିରି ତାକୁ ତା ଭିତରେ ଯାହା ବି ଥିବ ତାକୁ ସଫା କରିଦେଇକିରି ରଖିଛି ମୁଁ ଏଇଠି। ତ ମୁଁ ଟିକେ ବେଶୀ ବନେଇବା ପାଇଁ ବୋଲି ମୁଁ ଏଇଠି ବଡ଼ ବାଉଲରେ ପୁରା ବାଉଲଟି ନେଇଛି। ତ ଆପଣମାନେ ଆକ୍ଚୁଆଲି ପିଲାଙ୍କୁ 6 ମାସ ଉପରେ ଯଦି ଯେତେବେଳେ ହେଇଯାଉଛି, ଆମେ ସଲିଡ଼ ତ ଷ୍ଟାର୍ଟ କରିବା, ତ ସେତେବେଳେ ତ ଦେବା ପାଇଁ ବୋଲି ଆକ୍ଚୁଆଲି ରାଗି ହେଉଛି ବହୁତ ଭଲ। ପିଲାଙ୍କର ହେଲ୍ଥ ଗ୍ରୋଥ୍ କରିବାରେ ବହୁତ ଭଲ, ଆଉ ତାଙ୍କୁ ଆଇରନ୍ ବି ବହୁତ ଭଲ ଭାବରେ ଦେବ। ତ ଆକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆମେ ଭାଜି ନେବା। ଆମେ ଆପଣମାନେ ମାର୍କେଟରୁ ବି ମିଳୁଥିବ, ତ ଆମ ତ ଯଦି ସେଇଠୁ ଯଦି ଆଣିବେ ଆପଣମାନେ କରିପାରିବେ, କିନ୍ତୁ ମୋ ହିସାବରେ ନିଜେ ଆଣିକିରି ବନେଇବାଟା ସେଟା ବହୁତ ଭଲ ପିଲାଙ୍କ ପାଇଁ ବୋଲି। ନିଜେ ବଡ଼ ଆମ ପାଇଁ ତ ଚଳିବ, କିନ୍ତୁ ପିଲାଙ୍କ ପାଇଁ ତ ଟିକେ ଆଣିକିରି ନିଜେ ବନେଇବାଟା ବହୁତ ହିଁ ଭଲ। ତ ସେଥିପାଇଁ ଆମେ କ'ଣ କରିବା ନା, ତାକୁ ଆଗେ ଟିକେ ଭାଜି ନେବା। ଦେଖିପାରୁଥିବେ ଏଠି ହ୍ୱାଇଟ୍ ହ୍ୱାଇଟ୍ ଆପଣ ଦେଖିପାରୁଥିବେ ଯେଉଁ, ସେଇଟା ଆକ୍ଚୁଆଲି ସେଇ ଯେତେବେଳେ ମାଣ୍ଡିଆଟା ଯେତେବେଳେ ଟିକେ ଫୁଟିବ ନା, ତା ଭିତରୁ ସେମିତି ଧଳା ହେଇକିରି ବାହାରେ। ତ ତାକୁ ଟିକେ ମିଡ଼ିୟମରୁ ହାଇ ରଖିକିରି ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ କେମିତି ମୁଁ ସବୁଯାକ ଗୋଟେ ଥରରେ ଭାଜିନି, ତାକୁ ଅଳ୍ପ ଅଳ୍ପ ଡିଭାଇଡ଼ କରିକିରି ମୁଁ ଭାଜିଛି। ଯଦି ଗୋଟେ ଥରରେ ପକାଇଦେବେ ସେ ଭଲ ଭାବରେ ସବୁଯାକ ଭାଜି ହେଇପାରିବନି। ତ ଆପଣମାନେ ଦେଖିକିରି କ୍ୱାଣ୍ଟିଟି ଦେଖିକିରି ଅଳ୍ପ ଅଳ୍ପ କରିକି ତାକୁ ଭଲସେ ଭାଜି ନେବେ। ଭାଜି ସାରିଲା ପରେ ତାକୁ ଆମେ କ'ଣ କରିବା, ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଟିକେ ଖୋଲା ଜାଗାରେ ଟିକେ ରଖିକିରି, ବଡ଼ ଥାଳି କୌଣସି ବି ଟିକେ ଖୋଲା ଜାଗାରେ ଟିକେ ଆମେ ତାକୁ ରଖିନେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିବା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ତାର ଯେଉଁ ଚୋପାଟା ଥାଏ ନା, ସେଟା ପିଲାଙ୍କ ପାଇଁ ବୋଲି ଭଲ ନୁହଁ, ସେମାନଙ୍କୁ ଡାଇଜେଷ୍ଟ କରିବାରେ ପ୍ରୋବ୍ଲେମ୍ ହେବ। ତ ସେ ଚୋପାଟା ପାଇଁ ବୋଲି ଆମେ ତାକୁ ଭଲ ଭାବରେ ତାକୁ କ'ଣ କରିବା ନା, ଛାଣି ନେବା। ଆଉ ଯଦି ଆପଣ ମାନେ ମୁଁ ଏଇଠି ଆକ୍ଚୁଆଲି ମୋ ପୁଅ ଯେହେତୁ ବର୍ଷେ ଉପରେ ହେଇସାରିଲାଣି, ତ ମୁଁ ସେଥିପାଇଁ ବୋଲି ଗୋଟେ ଥର ଛାଣୁଛି। ଯଦି ମୋତେ ବେଶୀ ଯଦି ଇଏ ଲାଗୁଛି, ତାହେଲେ ମୁଁ 2ଥର ବି ଛାଣେ ଯଦି। କିନ୍ତୁ ଆପଣମାନେ ଯଦି ମାନେ 6 7 ମାସ କି 8 ମାସ ଆପଣମାନଙ୍କର ବେବି ଅଛି, ତାହେଲେ ତାକୁ 2ଥର ଛାଣିବେ। ଗୋଟେ ଥର ରଖିବା ଟାଇମ୍ରେ ଆମେ ଛାଣିକି ତାକୁ ଷ୍ଟୋର୍ କରି ରଖିବା, କିନ୍ତୁ ଯେତେବେଳେ ଆମେ ବନେଇବା ସେଇ ଟାଇମ୍ରେ ମଧ୍ୟ ଆପଣମାନେ ଛାଣିବେ। ଦେଖିପାରୁଥିବେ ଏଇଠି ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଲି, ପାଉଡ଼ର ବନେଇ ନେଲି। ଏଇ ପାଉଡ଼ରଟାକୁ ଆମେ ଭଲ ଭାବରେ ଆମେ କ'ଣ କରିବା, ଚାଲୁଣିରେ ଚଲେଇ ଦେବା, ଯେଉଁକି ପୁରା ଛୋଟ ବାଲା ଯେଉଁ ଆମର ଚାଲୁଣି ଥାଏ ନା ହୋଲ୍, ସେଇଥିରେ ହିଁ ଚଲେଇବେ, ଯେଉଁକି ଭଲସେ ତାକୁ ଛଣେଇବେ, ଚଲେଇବେ, 2 3 ଥର ଚଲେଇବେ। ତାର ଚୋପା ଭଲସେ ବାହାରିବା ଦରକାର, କାହିଁକିନା ନହେଲେ ପିଲାଙ୍କୁ ଡାଇଜେଷ୍ଟ କରିବାରେ ବହୁତ ପ୍ରୋବ୍ଲେମ୍ କରିବ। ସେଥିପାଇଁ ବୋଲି ତ ଚୋପାଟା ଭଲ ନୁହଁ, ଭଲସେ ତାକୁ ଛାଣି ନେବେ। ତ ଛାଣିକି ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିନେବେ, ତାକୁ ଯେଉଁକି ଭଲ ଡବାରେ ପୋଛିକିରି ରଖିନେବେ। ତ ଏବେ ଦେଖିନେବା କେମିତି ଆକୁ ଆମେ ପ୍ରିପେୟାର କରିବା। ଏଠି ଦେଖିପାରୁଥିବେ ମୁଁ ଷ୍ଟୋରରେ ଏଠି ମାନେ ଗୋଟେ କଣ୍ଟେନରରେ ଭଲସେ ଏୟାର ଟାଇଟ୍ ଡବାରେ ମୁଁ ରଖି ନେଇଛି। ତ କେମିତି ବନେଇବା ଦେଖନ୍ତୁ, ମୁଁ ଏଠି ମୋ ପୁଅ ହିସାବରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ'ଣ କରିବେ ନା, ଆକୁ ଯଦି ଆପଣମାନେ ଯେତେବେଳେ ଛୋଟ ପିଲାଙ୍କୁ ଦେଉଛନ୍ତି, ତାକୁ ଆମେ କ'ଣ କରିବା, ଟିକେ 2 ଚାମଚ କି ଆପଣମାନେ ଦେଖିବେ କ୍ୱାଣ୍ଟିଟି ଦେଖିକିରି ନେବେ, ନେଇକି ତାକୁ ପାଣିରେ ଭିଜେଇ ନେବେ ଟିକେ ସମୟ। ଭିଜେଇ ସାରିବା ପରେ ଆମର ଯେଉଁ ଚା ଛଣା ଅଛି, ସେ ଚା ଛଣାରେ ଆମେ ତାକୁ ଗୋଟେ ଥର ପୁଣି ଆଉଥରେ ଛାଣି ନେବା। ଏଠି ମୁଁ କିନ୍ତୁ ଛାଣିନି, କିନ୍ତୁ ଆପଣମାନେ ଛାଣି ନେବେ। ଛୋଟ ପିଲାଙ୍କୁ ଯଦି ଦେଉଛନ୍ତି, ମାନେ 1 ଇୟର୍ରୁ ତଳୁ ଯଦି ପିଲାଙ୍କୁ ଦେଉଛନ୍ତି, ତାହେଲେ ଛାଣି ନେବେ ପୁଣି ଥରେ। ତ ତାକୁ ଭଲସେ ଗୋଳିକିରି ଛାଣି ସାରିବା ପରେ ଆପଣମାନେ ଏଠି ଯଦି ମିଠାସ ପାଇଁ ବୋଲି ଯଦି ଗୁଡ଼ କି ନାହିଁ ଯଦି କିଛି ଫ୍ରୁଟ୍ସ ମିଶେଇକିରି ବି ଦେଇପାରିବେ, କିନ୍ତୁ ଚିନି ବିଲକୁଲ ବି ଦେବେନି, ଛୋଟ ପିଲାଙ୍କ ପାଇଁ ଭଲ ନୁହେଁ, ଖାସ କରି 1 ଇୟର୍ ତଳକୁ ତ ଚିନି ଦେବେନି ହିଁ। ତ ମୁଁ ଏଠି ଚିନି କି ଲୁଣ କିଛି ବି ଏଠି ମୁଁ ଆଡ଼୍ କରିନି। ମୁଁ ଏଠି କଦଳୀ ଯେଉଁ ବାନାନା ମୁଁ ଆଡ଼୍ କରିବି। ତ ଆମେ ରାନ୍ଧି ସାରିବା ପରେ ହିଁ, ଆମେ ଥଣ୍ଡା ହେଇସାରିବା ପରେ କଦଳୀଟା ଆଡ଼୍ କରିବା। ଯେକୌଣସି ଫ୍ରୁଟ୍ସ ଯଦି ଆପଣ ଆଡ଼୍ କରିବେ, ତାହେଲେ ଆମେ ତାକୁ ଆମ କୁକ୍ ହେଇସାରିବା ପରେ, ଥଣ୍ଡା ହେଇସାରିବା ପରେ ଆଡ଼୍ କରିବେ। ଦେଖିପାରୁଥିବେ, ଏଠି ମୁଁ ଟିକେ ଗ୍ୟାସ୍ରେ ବସେଇ ନେଇଛି। ତ ସିଏ ଦେଖିପାରୁଥିବେ, କୁକ୍ କରିନେବା ତାକୁ ଗୋଟେ 2 ମିନିଟ୍ ଖଣ୍ଡେ। ତ ସିଏ ହେଇଗଲା, ଦେଖିପାରୁଥିବେ କେମିତି। ତାପରେ ମୁଁ ଏଠି କଦଳୀ ନେଇଛି ଛୋଟ। ମୁଁ ପ୍ରଥମେ ଗୋଟେ କଦଳୀ ନେଲି, କିନ୍ତୁ ଛୋଟ ଅଛି ବୋଲି ମୁଁ ଆଉ ଗୋଟେ ମଧ୍ୟ ନେଇଯାଇଛି। ତାକୁ କ'ଣ କରିବା? ଭଲସେ ଆମର ଫୋକ୍ ନେଇକିରି ଆମେ ତାକୁ କ'ଣ କରିବା? ଦେଖିପାରୁଥିବେ, ଭିଡ଼ିଓରେ ଯେମିତି ମୁଁ କରୁଛି ସେମିତି ତାକୁ ଭଲ ଭାବରେ ତାକୁ ମେସ୍ କରିନେବା। ଭଲସେ ମେସ୍ କରିକିରି ଯେତେବେଳେ ଆମର ମାଣ୍ଡିଆଟା ଥଣ୍ଡା ହେଇଯିବ, ତ ସେଥିରେ ଆମେ ମିକ୍ସ କରିନେବା। ଏଠି ଆପଣମାନେ ଏପଲ୍ କି ନହେଲେ ଯେକୌଣସି ବି ଫ୍ରୁଟ୍ସ ଆପଣମାନେ ଆଡ଼୍ କରିପାରିବେ। ନାହିଁ ଯଦି ଆମର ଡେଟ୍ସ, ଖଜରା ମଧ୍ୟ ଆପଣମାନେ ବତୁରେଇକି ଭିଜେଇକିରି ମଧ୍ୟ ଆଡ଼୍ କରିପାରିବେ। ନାହିଁ ଯଦି ଗୁଡ଼ ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ଚିନି ଆଡ଼୍ କରିବେନି। ତ ଦେଖିପାରୁଥିବେ, ଏଇଠି ମେସ୍ ହେଇଗଲା। ତାପରେ ମୁଁ ସେଥିରେ ଆଡ଼୍ କରିନେବି। ତ ଛୋଟ ପିଲାଙ୍କ ପାଇଁ କ'ଣ କରିବେ ନା, ଆଉ ଟିକେ ପତଳା ରଖିବେ ତାର। ତ ମୁଁ କିନ୍ତୁ ଏଇଠି ମୋ ପିଲା ହିସାବରେ, ମୋ ବର୍ଷେ ଉପରେ ଯେହେତୁ, ମୁଁ ସେଥିପାଇଁ ସେଥି ଦେଖି ଟିକେ ମୋଟା ରଖିଛି, ଥିକ୍ ରଖିଛି। ତ ଆପଣମାନେ ଯଦି ଛୋଟ ପିଲା ବର୍ଷେ ତଳୁ ଅଛନ୍ତି, ତାହେଲେ ଟିକେ ପତଳା ହିଁ କରିକିରି ଦେବେ ସେମାନଙ୍କୁ। ତ ଏଠି ତ ରେଡ଼ି ହେଇଗଲା। ତାକୁ କାଢ଼ିକିରି ଆପଣମାନେ ଆପଣମାନଙ୍କ ବେବିଙ୍କୁ ଦେଇପାରିବେ, ଯେଉଁଟାକି ବହୁତ ହି ଭଲ। ବାହାରଠୁ ସେରେଲାକ୍ ଅପେକ୍ଷା, ବାହାର ଜିନିଷ ଅପେକ୍ଷା ଆପଣମାନେ ନିଜେ ଏମିତି ବନେଇକି ଦିଅନ୍ତୁ। ତ ଆପଣମାନଙ୍କ ପିଲା ମଧ୍ୟ ବହୁତ ସେ ଇଣ୍ଟରେଷ୍ଟ ନେଇକିରି ମଧ୍ୟ ଖାଇବ। ମୋ ପିଲା ତ ଖାଇବାକୁ ବହୁତ ପସନ୍ଦ କରେ, ମୁଁ ତାକୁ ଦେଇଥାଏ ଏଇଟା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, କିଛି ଇନଫର୍ମେଟିଭ୍ ମିଳିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ତ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ। ଆଉ କ'ଣ ଭଲ ଲାଗିଲା କମେଣ୍ଟ କରିବେ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ।